सच्चिदानन्दरूपाय विश्वोत्थितवे तापत्रयविनाशाय श्रीकृष्णाय वयं परमशास्त्र भागवत ଯାହାକୁ ବ୍ୟାସଦେବ ତାଙ୍କର ଜୀବନର ଶେଷ କାଳରେ ସେ ରଚନା କରିଥିଲେ। ଚାରି ବେଦ, ଉପନିଷେଦ, ଅନେକ ପୁରାଣ ରଚନା କରି ସାରିଲା ପରେ ପରିଶେଷରେ ବ୍ୟାସଦେବ ଏହି ଭାଗବତ ମହାପୁରାଣକୁ ରଚନା କରିଥିଲେ। କୁହାଯାଏ ଏ ଭାଗବତର ମାହାତ୍ମ୍ୟ ଏ ଭାଗବତରେ ବର୍ଣ୍ଣନା ହେଇନି। କାରଣ ସାଧାରଣତଃ ଯେଉଁମାନେ ଜ୍ଞାନୀ, ଯେଉଁମାନେ ଭକ୍ତ, ଯେଉଁମାନେ ନମ୍ର, ଯେଉଁମାନେ ଭଗବାନଙ୍କର ଆଶ୍ରିତ, ସେମାନେ ନିଜ ନିଜର ଗୁଣକୁ ଅନ୍ୟ ଆଗରେ ନିଜ ମୁଖରେ ସେମାନେ ପ୍ରକାଶ କରିନଥାନ୍ତି। ଏଠାରେ ଭାଗବତର ମାହାତ୍ମ୍ୟ ସଂସ୍କୃତ ଭାଗବତରେ ବର୍ଣ୍ଣନା କରାଯାଏ। ଭାଗବତର ମାହାତ୍ମ୍ୟକୁ ପଦ୍ମ ପୁରାଣରେ ବର୍ଣ୍ଣିତ କରାଯାଇଛି। এই ଭାଗବତର ମାହାତ୍ମ୍ୟ ଅନେକ ରହିଛି। ଥରେ ନାରଦ ମୁନି ଏ ମର୍ତ୍ତ୍ୟମଣ୍ଡଳରେ ଭ୍ରମଣ କରୁଥିଲେ। ଏହିପରି ଏ ମର୍ତ୍ତ୍ୟମଣ୍ଡଳରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଫଳରେ ସେ ହଠାତ୍ ପହଞ୍ଚିବେ ଏହି ବୃନ୍ଦାବନର ପବିତ୍ର କ୍ଷେତ୍ରରେ। ଯମୁନା ନଦୀ ବୃନ୍ଦାବନର କୂଳରେ ବହି ବହି ଯାଇଛି। ନାରଦ ମୁନି ଏହି ସୁନ୍ଦର ଦୃଶ୍ୟକୁ ଦେଖି ତାଙ୍କର ମନ ଲାଖିଗଲା ଏବଂ ସେ ଟିକେ ଅଟକି ଗଲେ। ଦେଖିଲେ ସେଇ ସୁଦୂରରେ ଜଣେ ନାରୀ କାନ୍ଦୁଛନ୍ତି। ପାଖରେ ଦୁଇଟି ବୃଦ୍ଧ ଲୋକ ତାଙ୍କ ପାଖରେ ଶୋଇଛନ୍ତି। ଆଶ୍ଚର୍ଯ୍ୟ ଲାଗିଲା, ଏ ବୃନ୍ଦାବନ ଭକ୍ତିର ଭୂମି, ପବିତ୍ରର ଭୂମି, ଇଏ କିପରି ସମ୍ଭବ? ଏ ବୃନ୍ଦାବନର ପବିତ୍ର କ୍ଷେତ୍ରରେ ଯେଉଁଠି କୃଷ୍ଣଙ୍କର ନିତ୍ୟ ଲୀଳା ଚାଲିଛି, ଯେଉଁଠି ରାଧାରାଣୀଙ୍କର ପ୍ରେମ କୃଷ୍ଣଙ୍କ ପ୍ରତି ସର୍ବଦା ବିରାଜମାନ, ଯେଉଁଠି ନିତ୍ୟ ରାସ ଚାଲିଛି, ସେଠାରେ ଫେରେ ଜଣେ ନାରୀ କାନ୍ଦୁଛି ଏବଂ ଦୁଇ ଜଣ ବୃଦ୍ଧ ତା ପାଖରେ ଶୋଇଛନ୍ତି। ଆଶ୍ଚର୍ଯ୍ୟ ଲାଗିଲା ଏବଂ ପାଖକୁ ଗଲେ ପଚାରିଲେ, ତୁମେ କିଏ? ଏବଂ ଉତ୍ତରରେ ମିଳିଲା, ସେ ନାରୀ ହେଉଛନ୍ତି ଆଉ କେହି ନୁହେଁ, ସେ ହେଉଛନ୍ତି ଭକ୍ତି ମାତା। ଏବଂ ଏ ଦି ଜଣ କିଏ? ନା ଏ ଦି ଜଣ ହେଉଛନ୍ତି ତାଙ୍କର ପୁତ୍ର ଜ୍ଞାନ ଏବଂ ବୈରାଗ୍ୟ। ଆଶ୍ଚର୍ଯ୍ୟ ଲାଗିଲା, ମା ଯବାନ, ପୁତ୍ର ବୃଦ୍ଧ। ଜାଣିବାକୁ ପାଇଲେ ଯେ ଏ କଳିଯୁଗର ପ୍ରଭାବରେ ଜ୍ଞାନ ବୈରାଗ୍ୟ ସେ ବୃଦ୍ଧ ହେଇଯାଇଛନ୍ତି। କିନ୍ତୁ ବୃନ୍ଦାବନର ଏହି ପାବନ ଭୂମିରେ ଯେତେବେଳେ ମା ଭକ୍ତି ଆସି ପହଞ୍ଚିଛନ୍ତି, ବୃନ୍ଦାବନର କଣକଣିତ ଭକ୍ତି ବିରାଜମାନ, ସେଥିପାଇଁ ଭକ୍ତି ତାଙ୍କର ଗୁଣଯୌବନ ପ୍ରାପ୍ତ ହେଇଛନ୍ତି। ପ୍ରଶ୍ନ ହେଲା, କିପରି ଏହି ଜ୍ଞାନ ଏବଂ ବୈରାଗ୍ୟ ପୂର୍ଣ୍ଣ ଭାବ ତାଙ୍କର ସେ ଯୌବନକୁ ଫେରି ପାଇବେ? ଉତ୍ତରରେ ଆସିଲା, ନାରଦ ମୁନି ଏବଂ ଭ୍ରମଣ କଲେ ଏବଂ ଉତ୍ତରରେ ଅନ୍ୱେଷଣ କଲେ ଏବଂ ଉତ୍ତରରେ ପାଇଲେ ଭାଗବତ କଥା ମାଧ୍ୟମରେ, ଭାଗବତ କଥା ଶ୍ରବଣରେ ଏବଂ ଏହି ଜ୍ଞାନ ଏବଂ ବୈରାଗ୍ୟ ତାଙ୍କର ପୂର୍ଣ୍ଣବାର ତାଙ୍କର ଯୌବନ ସେ ପାଇପାରିବେ, ଫେରି ପାଇବେ। ଏବଂ ଭାଗବତର କଥା ଆରମ୍ଭ ହେଲା। ସନକାଦି ଆଦି ମୁନିମାନେ ସେ ତାଙ୍କର ଭାଗବତର କଥା କହିଲେ ଏବଂ ଏ ଜ୍ଞାନ ବୈରାଗ୍ୟ ଭକ୍ତି
ଏମାନେ ସମସ୍ତେ ଶୁଣିଲେ ଏବଂ ପରିଶେଷରେ ଦେଖାଗଲା এই ଜ୍ଞାନ ବୈରାଗ୍ୟ ଏ ଭାଗବତର କଥା 7 ଦିନ ଶୁଣିଲା ପରେ ତାଙ୍କର ଯୌବନ ଫିରି ପାଇଥିଲେ। এই ଭାଗବତରେ এই ଭାଗବତ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। এই ଭାଗବତରେ ଜ୍ଞାନ ରହିଛି, ଭକ୍ତି ରହିଛି ଏବଂ ବୈରାଗ୍ୟ ବି ରହିଛି।